ମୋର ନମସ୍କାର। ଆଜି ମୁଁ ଯେଉଁଟା ଡିସ୍କସନ୍ କରିବାକୁ ଯାଉଛି, ଏଇଟା କୌଣସି ଦଳୀୟ ଭିତ୍ତିକ ନୁହଁ, ନା ବିଜେଡ଼ି ନା ବିଜେପି ନା କଂଗ୍ରେସ। ଏମିତି କିଛି ଡିସ୍କସନ୍ ମୁଁ ଆଜି କରିବାକୁ ଯାଉଛି ଯେଉଁଟା ଲୋକମାନଙ୍କ ପାଇଁ ବହୁତ ହିତକର। ଏ ଚ୍ୟାନେଲ୍ ଲୋକନୀତି, ଯାହା କେବଳ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଅଧିକାର ପାଇଁ ଲଢ଼ିବ, ଲୋକମାନଙ୍କର ଅଧିକାର ବିଷୟରେ କଥା କହିବ। ଦଳ ପରିବର୍ତ୍ତନ କେବେ ବି ଖରାପ ନୁହଁ। ଯଦି ଆଜି କୌଣସି ବି ଆମର ଅମର ପଟ୍ଟନାୟକ ହୁଅନ୍ତୁ, ବିଜେଡ଼ି ଛାଡ଼ିକିରି ବିଜେପିରେ ମିଶିଛନ୍ତି, କୌଣସି ଖରାପ ନାହିଁ, କୌଣସି ଖରାପ ଜିନିଷ ବି ନୁହେଁ। କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଆଜିର ହେଉଛି ଯେ ଆପଣମାନେ ଗୋଟେ ଦଳରେ କାମ କରୁଥିଲେ, ଦଳ ଛାଡ଼ିଲା ପରେ ଆପଣ ସେଟାକୁ ନିଜର ପର୍ସନାଲ ଏଜେଣ୍ଡା ବନେଇ ଛାଡ଼ନ୍ତୁ। ଯିଏ ବି ହୁଅନ୍ତୁ, କୌଣସି ବିଜେପି ଛାଡ଼ିକିରି ବିଜେଡ଼ିରେ ମିଶୁ ବା ବିଜେଡ଼ି ଛାଡ଼ିକିରି ବିଜେପିରେ ମିଶନ୍ତୁ କିମ୍ବା କଂଗ୍ରେସକୁ ଯାଆନ୍ତୁ, କଥା ହେଉଛି ଆମର ନିଜର ଅଧିକାର ଅଛି। ଆମେ ଗଣତନ୍ତ୍ରରେ ବଞ୍ଚିଛେ, ଆମ ଅଧିକାର, ଆମେ ଯେକୌଣସି ଦଳକୁ ଯାଇପାରିବା। ସେ ଦଳ ଆମ ପାଇଁ କିଛି କାମ କରୁଥିଲା, ଆମେ ବି ଦଳ ପାଇଁ କିଛି କାମ କରୁଥିଲେ। ଆମକୁ ଭଲ ଲାଗିଲାନି ବା ଆମକୁ ସେ ଦଳରୁ କିଛି ଆମେ ଆମର ସ୍ୱାର୍ଥ ହଉ ବା ଆଗକୁ ବଢ଼ିବା ପାଇଁ କିଛି ମାଧ୍ୟମ ହଉ ଆମକୁ ମିଳିଲାନି, ଯେଉଁଥିପାଇଁ ଆମେ ସେ ଦଳକୁ ଛାଡ଼ିଲୁ। କିନ୍ତୁ ଆଜିର କାଲି ଦେଖାଯାଉଛି ଯେ ଦଳ ଛାଡ଼ିଲା ପରେ ହଠାତ୍ ଯେଉଁ ଦଳକୁ ଆପଣ ଭଲ ପାଉଛନ୍ତି, ଯେଉଁ ଦଳକୁ ଆପଣ ନିଜର ସର୍ବସ୍ୱ ଦେଇଛନ୍ତି, ଦଳ ବି ଆପଣଙ୍କ ପାଇଁ କିଛି ନା କିଛି କରିଛି। ଆମର ବାବୁ ଆପଣଙ୍କୁ ସେ ଦଳ ରାଜ୍ୟସଭା ପଠେଇଛି। ହଠାତ୍ ଆପଣଙ୍କର ରାଷ୍ଟ୍ର ନିର୍ମାଣ ଇଚ୍ଛା ହେବାଟା ସ୍ୱାଭାବିକ। କୌଣସି ଲୋକର ଆସିବା, ରାଷ୍ଟ୍ର ନିର୍ମାଣ ଲେଖା ସ୍ୱାଭାବିକ। କିନ୍ତୁ କଥା ହେଉଛି ଆପଣ ସେଇ ଟାଇମ୍ରେ ଗଲେ ଯେଉଁ ଟାଇମ୍ରେ ବିଜେଡ଼ି ଆପଣଙ୍କୁ ଖୋଜୁଥିଲା। ବିଜେଡ଼ି ଆପଣଙ୍କ ପାଇଁ ବହୁତ କିଛି କରିଛି। ମୁଁ କହୁଛି ଆଜିର ପଲିଟିକାଲ ଏଜେଣ୍ଡା ନୁହଁ, ଆପଣ କାହିଁକି ଗଲେ, ଆପଣ ଯାଇପାରିଥାନ୍ତେ। କିନ୍ତୁ ଯେତେବେଳେ ନୂଆପଡ଼ାର ଇଲେକ୍ସନ୍ ଚାଲିଛି, ଆପଣଙ୍କୁ ବିଜେଡ଼ି ରାଜ୍ୟସଭା ସାଂସଦ କରି ବି ପଠେଇଛି, ତ ଆପଣଙ୍କ ଅନ୍ତର ଭିତରେ ଏତିକି ଗୋଟେ କର୍ତ୍ତବ୍ୟ କରିବାର ଥିଲା ବିଜେଡ଼ି ପାଇଁ। ଆପଣ ପୂର୍ବରୁ ଛାଡ଼ି ପାରିଥାନ୍ତେ, ଆପଣ ଇଲେକ୍ସନ୍ ପରେ ବି ଛାଡ଼ି ପାରିଥାନ୍ତେ। ଆପଣ IT ସେଲ୍ର ମୁଖ୍ୟ ଭାବେ ଆପଣଙ୍କୁ ବିଜେଡ଼ି ନିଯୁକ୍ତି ଦେଇଥିଲା। IT ସେଲ୍ର ମୁଖ୍ୟ ଭାବେ ଯେତେବେଳେ ନିଯୁକ୍ତି ଦେଇଥିଲା, ତାଙ୍କର ବହୁତ କ୍ରୁସିଆଲ ଜିନିଷ ଆପଣ ଜାଣିଛନ୍ତି। ଆପଣ ଏବେ ବିଜେଡ଼ି ପାଇଁ ଗୃହ ବିଭୀଷଣର କାର୍ଯ୍ୟ କଲେ। ଆପଣ ରହିଲେ, ଜାଣିଲେ, ସବୁ କିଛି ଜାଣିଲେ। ଜାଣିଲା ପରେ ବର୍ତ୍ତମାନ ଆପଣ ଦଳ ଚେଞ୍ଜ କରିଦେଲେ। କଥା ହେଉଛି ଏଇଟା କେତେ ଦୂର ଠିକ୍, ଲୋକ ଏଇଟାକୁ କେତେ ଦୂର ଠିକ୍ ଭାବିବେ? ଆପଣ ଲୋକଙ୍କୁ ବୋକା ଭାବନ୍ତୁ ନାହିଁ। ଆପଣ ଯାଇଛନ୍ତି ଆପଣଙ୍କର ପର୍ସନାଲ ସ୍ୱାର୍ଥ ହାସଲ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ, ଯେଉଁଟା ଖରାପ ବି ନୁହଁ। ମୁଁ ଆଜି ଗୋଟେ କମ୍ପାନୀରେ ଚାକିରି କରୁଛି, ମୋତେ ଆଉ ଗୋଟେ କମ୍ପାନୀ ଭଲ ଲାଗିଲା, ମୋତେ ସେ ଭଲ ପେମେଣ୍ଟ ଦେଲା, ମୁଁ ଯାଇପାରିବି, ନୋ ଇସ୍ୟୁ। ଗଣତନ୍ତ୍ର ମୋତେ ସେ ଅଧିକାର ଦେଇଛି, ମୋତେ କେହି ରୋକିପାରିବେନି। କିନ୍ତୁ ମୁଁ ଯେଉଁ କମ୍ପାନୀରେ ଚାକିରି କରିଛି ତା ପାଇଁ ବି ମୋର କିଛି କର୍ତ୍ତବ୍ୟ ଅଛି। ଯଦି ମୁଁ ଯେଉଁ ଅର୍ଗାନାଇଜେସନରେ କାମ କରୁଛି, ମନେକର ସେ ଅର୍ଗାନାଇଜେସନ ଏମିତି କିଛି କାମ ଅଛି 2 ଦିନ 3 ଦିନ ପର୍ଯ୍ୟନ୍ତ ବା 5 ଦିନ ପର୍ଯ୍ୟନ୍ତ, ଯେଉଁଟା ମୋତେ କଲେ ହିଁ ସେ ଅର୍ଗାନାଇଜେସନ ଭଲ ହେବ, ତେଣୁ ମୋର ଏତିକି କର୍ତ୍ତବ୍ୟ ରହିବା ଦରକାର ଯେ ମୁଁ 5 ଦିନ ପରେ ସେ ଜାଗାକୁ ଛାଡ଼ି ପାରିଥାନ୍ତି, 10 ଦିନ ପରେ ସେ ଜାଗାକୁ ଛାଡ଼ି ପାରିଥାନ୍ତି। ତେଣୁ ଆପଣ ଲୋକଙ୍କୁ ବୋକା ଭାବନ୍ତୁ ନାହିଁ। ଧନ୍ୟବାଦ।